ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, ମାଛ କରି। ଦେଖନ୍ତୁ, ଏବେ ମୁଁ ମାଛ ଭାଜି ସାରିଛି। ତ ମାଛ ଭାଜି ସାରି ମୁଁ ପଖାଳ ସହିତ ମାଛ ଚଟଣି କରିକି ଆଗ ଖାଇସାରିଲା ପରେ ମସଲାକୁ ଶିଳରେ ଭଲସେ ବାଟି ଦେଇ, ତାପରେ ପିଆଜକୁ ଚୁନ ଚୁନ କରିକି କାଟିଦେଲି। ତାପରେ ଆଳୁକୁ ଭଲସେ ତେଲରେ ଭାଜି ଦେଇ, ଆଉ ଥରେ କଡ଼େଇକୁ ମାଜି ସାରି ତେଲ ଆଉ ପିଆଜକୁ ଭଲସେ ଭାଜିକି ପୁରା ନାଲି କରିକି ଭାଜିଦେଲି। ତାପରେ କ'ଣ କଲି ନା, ମସଲାକୁ ପକେଇଦେଲି ତା ଦେହରେ। ତାପରେ ତାକୁ ଭଲସେ ମିକ୍ସ କରିକି ଭାଜି ସାରିଲା ପରେ ପାଣି ଟିକେ ଦେଇକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ବାକି ଯେତକ ମସଲା, ଏଇଟା ଆଗ ପଡ଼େ, ବଟ୍ ମୁଁ ତାକୁ ପଛରେ ପକେଇଲି, ତରକାରୀ ଗୋଟେ ଟେଷ୍ଟ ଆସିବ ନା। ତାପରେ ମିଟ୍ ମସଲା ପକେଇ ସାରି ବାକି ଅନ୍ୟ ମସଲା ଯେତକ ଅଛି, ସବୁକୁ ଭଲସେ ମିକ୍ସ କରି ପକେଇଦେଲି। ହଁ, ପକେଇ ସାରିଲା ପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ, ଲଙ୍କା ଏଥିପାଇଁ ଏତେ ପକେଇଲି, ମୋତେ ଲଙ୍କା ଟିକେ ଅଧିକା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଟମାଟୋ, ତା ସହ ଆମ୍ବ ଟିକେ କାଟିକି ପକେଇଦେଲେ ଆମ୍ବର ଟେଷ୍ଟଟା ଟିକେ ବଢ଼େଇ ଦିଏ ତରକାରୀକୁ। ତ କରିସାରିଲା ପରେ ଏବେ ମସଲାକୁ ଭଲସେ ସିଝିବାକୁ ଦେଇଦେବା। କଷିଲି, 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 ମସଲାକୁ କଷି କଷି, ତାପରେ କଷି ହେଇଗଲା ପରେ ଆଳୁକୁ ତା ଦେହରେ ପକେଇଦେଲି। ଏବେ କିଛି ସମୟ ଘୋଡ଼େଇକି ରଖିଦେବା। ଘୋଡ଼େଇ ସାରିଲା ପରେ ଏବେ ତରକାରୀ ବି ଆମର ରେଡ଼ି, ମସଲା ବି ରେଡ଼ି। ଏବେ ପାଣି ଦେଇକି ଭଲସେ ଫୁଟେଇଦେବା। ତାପରେ ଲୁଣ ପକେଇଦେବା। ଲୁଣ ପକେଇକି ଟିକେ ଭଲସେ ହେଇଗଲା ପରେ ତାକୁ ଢାଙ୍କୁଣି ଦେଇକି ଘୋଡ଼େଇ ଦେବା। ତାକୁ ଟିକେ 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 ଫୁଟି ଫୁଟି, ବାଃ! ଏବେ ତରକାରୀ ହେଇଗଲା ପରେ ଆମ୍ବଟେ ପକେଇଦେବା। ଆମ୍ବ ବି ଆମର ଫୁଟିଗଲା। ତାପରେ ମାଛ, ଆକ୍ଚୁଆଲି ମାଛଟା ମୁଁ ପକେଇଛି, ସେଟା ଭିଡ଼ିଓ କରିନି। ତ ମାଛ ମୁଁ ଅଲରେଡ଼ି ପକେଇ ସାରିଛି। ଏବେ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଧନ୍ୟବାଦ, ରହୁଛି।